ଝିଅ ଘରକୁ ଗୋଟିଏ ପ୍ରସ୍ତାବ ଆସିଲା। ପୁଅ ଭଲ ଚାକିରି କରୁଥିଲା, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ଝିଅକୁ ଦେଖି ପୁଅ ପସନ୍ଦ ମଧ୍ୟ କଲା। ଝିଅ ଘରର ଲୋକ ସମସ୍ତେ ଖୁସି ହେଲେ। କିନ୍ତୁ ପରଦିନ ଫୋନ୍ ଆସିଲା, ଏ ବିବାହ ପାଇଁ ଲକ୍ଷେ ଟଙ୍କା ଯୌତୁକ ଦେବାକୁ ପଡ଼ିବ। ଘରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ସେ ସମୟରେ ତାଙ୍କ ବାପା ଫୋନ୍ କରି କହିଲେ, ଏହି ବାହାଘର ହେଇପାରିବନି, କାରଣ ମୋ ଝିଅ ମୋ ପାଇଁ ବୋଝ ନୁହେଁ। ସେ ହେଉଛି ମୋ ଘରର ଲକ୍ଷ୍ମୀ ଆଉ ସେ ମୋର ସ୍ୱାଭିମାନ। ଯଦି ତୁମକୁ ବୋହୂ ଦରକାର ଥାନ୍ତା, ତାହେଲେ ତୁମେ କେବେ ବି ଯୌତୁକ ମାଗିନଥାନ୍ତ। ଆଉ ଗୋଟେ କଥା ମନେ ରଖ, ମୁଁ ଯଦି ମୋ ଝିଅକୁ ସ୍ୱାଧୀନତା ଦେଇ ପାଠ ପଢ଼ାଇବି, ତାହେଲେ ତୁମ ପୁଅଠୁ ବି ଅଧିକ ଟଙ୍କା ରୋଜଗାର କରିପାରିବ। କେତେ ଭଲ କଲେ ବାପା! ଯଦି ସବୁ ବାପାଙ୍କର ଚିନ୍ତାଧାରା ଏମିତି ଥାନ୍ତା, ତାହେଲେ ଆଜି କୋଉ ଝିଅ ମଧ୍ୟ ତା ଶାଶୁ ଘରେ ଯାଇ ଦୁଃଖ ପାଇନଥାନ୍ତେ। ଯଦି ଆପଣମାନେ ବି ବାପାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଚାହୁଁଛ, କମେଣ୍ଟରେ ବାପା ବୋଲି ଲେଖନ୍ତୁ।